ଫେବୃଆରୀରେ ଶିଖର ଛୁଇଁପାରେ କରୋନା। ସର୍ଭେଲାନ୍ସ, ଟେଷ୍ଟିଂ, ଟ୍ରିଟମେଣ୍ଟ ଓ ଟୀକାକରଣ ଉପରେ ଗୁରୁତ୍ୱ। କେନ୍ଦ୍ରର ମାର୍ଗଦର୍ଶିକା ପରେ ରାଜ୍ୟରେ ଟୀକାକରଣ ପ୍ରସ୍ତୁତି। କିଶୋରଙ୍କୁ ପ୍ରଥମ ଡୋଜ୍ ଓ ବୟସ୍କଙ୍କୁ ତୃତୀୟ ଡୋଜ୍। ଫେବୃଆରୀରେ ପିକ୍ ନେଇପାରେ କରୋନାର ତୃତୀୟ ଲହର। ସତର୍କ କରାଇଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଦେଶର ବିଭିନ୍ନ ରାଜ୍ୟ ତୁଳନାରେ ଓଡ଼ିଶାରେ ପ୍ରଥମ ଓ ଦ୍ୱିତୀୟ ଲହର ଦୁଇ ମାସ ବିଳମ୍ବରେ ଆସିଥିଲା। ଆଇସିଏମ୍ଆର୍ ଆକଳନ ଅନୁଯାୟୀ ଯଦି ତୃତୀୟ ଲହର ଆସେ ତେବେ ଖୁବ୍ ଶୀଘ୍ର ଓଡ଼ିଶାକୁ ମଧ୍ୟ ଆସିବ। ଫେବୃଆରୀ ମାସ ଶେଷ ବେଳକୁ ଏହା ପିକ୍ ନେଇପାରେ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରହିଛି। ପେଡିଆଟ୍ରିକ୍, ଅକ୍ସିଜେନ୍ ଓ ମେଡିସିନ୍ ସମ୍ପୂର୍ଣ୍ଣ ଭାବେ ମହଜୁଦ ରଖିଛନ୍ତି ରାଜ୍ୟ ସରକାର। ଆପଣ ମାର୍କ କରିଥିବେ ସବୁଯାକ ପିକ୍ ସର୍ଜର ଦୁଇ ମାସ ଅଢ଼େଇ ମାସ ପରେ ଆମର ପିକ୍ ଆସେ, କିନ୍ତୁ ଏଇ ଯେଉଁଟା ବର୍ତ୍ତମାନ ତୃତୀୟଟି ଅଛି, ତୃତୀୟର ଯେଉଁଭଳିଆ ଜଣାପଡ଼ୁଛି ଆର ଗ୍ୟାପ୍ଟା ଆହୁରି କମିପାରେ, ଜଲ୍ଦି ବହୁତ ଜଲ୍ଦି ଆସିପାରେ, କାହିଁକିନା ଆର ଟ୍ରାନ୍ସମିସିବିଲିଟି ବହୁତ ବେଶୀ ଯେହେତୁ ବହୁତ ଅଳ୍ପ ଦିନରେ ଏଇଟା ପିକ୍ଟା ଯଦି ପିକ୍ ଆସୁଛି ପିକ୍ ଆସିପାରେ। ସାର୍ କେବେ ସୁଦ୍ଧା ଭାବୁଛନ୍ତି ଗୋଟେ ପିକ୍ ଆସିବ? ନା, ଆମେ ଆପ୍ରୋକ୍ସିମେଟଲି କହିବା ନାହିଁ, ଆମେ ଆଇସିଏମ୍ଆର୍ ତଥ୍ୟକୁ ଭିତ୍ତି କରିକି କହିବା। ସେମାନେ ଯେଉଁ ଦଶ ପନ୍ଦରଟି ଷ୍ଟେଟ୍ର ରଖିଛନ୍ତି ସେମାନେ କହୁଛନ୍ତି ଫେବୃଆରୀର ଲାଷ୍ଟ ୱିକ୍ରେ ପିକ୍ ହେଇପାରେ। ଅନ୍ୟପଟେ ଟିକାକରଣ ନେଇ ରାଜ୍ୟରେ ଆରମ୍ଭ ହୋଇଛି ପ୍ରସ୍ତୁତି। 15-18 ବର୍ଷ ପିଲା ଯେଉଁମାନଙ୍କ ଜନ୍ମ 2007 ଜାନୁଆରୀ 1 ପୂର୍ବରୁ ହୋଇଥିବ ସେହିମାନେ ଟିକା ନେବା ଯୋଗ୍ୟ ହେବେ। ଟିକା ନେବା ପାଇଁ ଅନ୍ଲାଇନ୍ ଓ ଅନ୍ସାଇଟ୍ ପଞ୍ଜୀକରଣ କରିପାରିବେ। ଟିକାକରଣ ପାଇଁ ଦୁଇ ପ୍ରକାରର ବ୍ୟବସ୍ଥା କରାଯିବ। ପରିସ୍ଥିତି ଅନୁଯାୟୀ କିଶୋରଙ୍କ ଟିକାକରଣ ଲାଗି ସ୍ଥାନ ବଛାଯିବ। କିଶୋରଙ୍କ ଟିକା କ୍ଷେତ୍ରରେ ପ୍ରଥମ ଡୋଜ୍ରୁ ଦ୍ୱିତୀୟ ଡୋଜ୍ ମଧ୍ୟରେ ବ୍ୟବଧାନ 28 ଦିନ ରହିବ। ଅନ୍ୟପଟେ ବରିଷ୍ଠ ନାଗରିକମାନଙ୍କୁ କେଉଁ ଟିକା ଦିଆଯିବ ତାହା ସ୍ପଷ୍ଟ ହୋଇନି। ତେବେ ବରିଷ୍ଠ ନାଗରିକମାନେ ପ୍ରଥମେ ଡାକ୍ତରଙ୍କ ସହ ପରାମର୍ଶ କରି ପ୍ରିକସନ୍ ଡୋଜ୍ ନେବାକୁ ଆସିବେ। ବରିଷ୍ଠ ନାଗରିକଙ୍କ କ୍ଷେତ୍ରରେ ଦ୍ୱିତୀୟ ଡୋଜ୍ର 9 ମାସ ପରେ ପ୍ରିକସନ୍ ଡୋଜ୍ ଦିଆଯିବ। ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧା ଏବଂ ବରିଷ୍ଠ ନାଗରିକ ଯେଉଁମାନେ ଏପ୍ରିଲ ସୁଦ୍ଧା ଦ୍ୱିତୀୟ ଡୋଜ୍ ନେଇଥିବେ ସେମାନେ ଜାନୁଆରୀ 10 ତାରିଖରେ ତୃତୀୟ ଡୋଜ୍ ବା ପ୍ରିକସନ୍ ଡୋଜ୍ ନେଇପାରିବେ। ବର୍ତ୍ତମାନ 2ଟା ଅପ୍ସନ୍ ଅଛି, ସେପାରେଟ୍ CVC ଯଦି ସମ୍ଭବ ଅଛି କରିବେ, କିମ୍ବା ଯେଉଁ CVC ଅଛି ସେହି CVCରେ ଆମେ ଅଲଗା କ୍ୟୁ କରିକି ସେମାନଙ୍କର ଟିକାକରଣ କରିବୁ, ତା ବିଷୟରେ ନିଷ୍ପତ୍ତି ନିଆଯିବ। ପୂର୍ବରୁ ଯାହା ଥିଲା ଆମେ ଜାନୁଆରୀ 15 ସୁଦ୍ଧା ସମସ୍ତଙ୍କର ଫାର୍ଷ୍ଟ ଡୋଜ୍ ଟିକାକରଣ କରିବୁ, ଆଉ ଯେଉଁମାନଙ୍କର ଏଲିଜିବୁଲ୍ ସେକେଣ୍ଡ ଡୋଜ୍ ଅଛନ୍ତି ସେମାନଙ୍କର ଆମେ ସାରିବା ପାଇଁ ଲକ୍ଷ୍ୟ ରଖିଛୁ। ଗୋଟିଏ ପଟେ କରୋନାର ଭୟାବହତା ଆକଳନ କରାଯାଉଥିବା ବେଳେ ଅନ୍ୟପଟେ କୋଣାର୍କରେ ଦେଖିବାକୁ ମିଳିଛି ଅଭାବନୀୟ ପରିସ୍ଥିତି। ନୂଆବର୍ଷ ପାଇଁ କୋଣାର୍କରେ ପ୍ରବଳ ଗହଳି ଜମିଛି। ଏପରିକି ଅନ୍ଲାଇନ୍ ଟିକେଟ୍ ପାଇଁ ସର୍ଭର କାମ ନ କରିବାରୁ କୋଣାର୍କ ଭିତରକୁ ଧସେଇ ପଶିଛନ୍ତି ପର୍ଯ୍ୟଟକ। ଏହି ସମୟରେ ଠେଲାଫେଲା ପରିସ୍ଥିତି ଉପୁଜିଥିଲା। ମନ୍ଦିର ପରିଚାଳନା କମିଟି ପକ୍ଷରୁ ଗହଳି ନିୟନ୍ତ୍ରଣ ପାଇଁ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଥିଲା। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ କୋଣାର୍କରୁ ଆଦିତ୍ୟ ପ୍ରସାଦ ରାଉତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।